ଆଜି 30/8/2021 ସୋମବାର। ଆଜି ଦିନର କିଛି ଯାତ୍ରା ଜଗତର ବଛା ବଛା ଖବରକୁ ନେଇ ମୁଁ ଅଜିତ କୁମାର। କେଉଁ ଯାତ୍ରା ଅନୁଷ୍ଠାନ କେଉଁ ସ୍ଥାନରେ କେଉଁ ନାଟକ ମଞ୍ଚସ୍ଥ କରିବ, କେଉଁ ଯାତ୍ରା ଅନୁଷ୍ଠାନ ନିଜର ନାଟକ ପ୍ରସ୍ତୁତି ପର୍ବ ଆରମ୍ଭ କରିବ, ଏମିତି କିଛି ଇଣ୍ଟରେଷ୍ଟିଂ ଖବରକୁ ନେଇ ଆଜିର ଏହି ଭିଡ଼ିଓ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ଆଜ୍ଞା ହଁ ଫ୍ରେଣ୍ଡସ୍, ଆଜି ହେଉଛି ଯାତ୍ରା ରଙ୍ଗମହଲ ସୁକିନ୍ଦା ବ୍ଲକ ପିମ୍ପୁଡ଼ିଆ କୁଇଙ୍କା ଯାଜପୁରରେ ଦ୍ୱିତୀୟ ରଜନୀ ମଞ୍ଚସ୍ଥ କରିବ। ଦ୍ୱିତୀୟ ରଜନୀର ରଙ୍ଗୀନ ରଙ୍ଗମଞ୍ଚରେ ସମସ୍ତ କଳାପ୍ରେମୀ ଦର୍ଶକମାନଙ୍କ ପାଇଁ ମଞ୍ଚସ୍ଥ କରିବ ସୁପରହିଟ୍ ସାମାଜିକ ନାଟକ ବଡ଼ ଦାଣ୍ଡର ଭିକାରୀ। ବଡ଼ ଦାଣ୍ଡର ଭିକାରୀ ଅପରାହ୍ନ 3ଟାରୁ ରାତି 9ଟା ପର୍ଯ୍ୟନ୍ତ ଯାତ୍ରା ରଙ୍ଗମହଲ ମଞ୍ଚସ୍ଥ କରିବ ତାର ଅନୁଷ୍ଠାନର ସୁପରହିଟ୍ ସାମାଜିକ ନାଟକ ବଡ଼ ଦାଣ୍ଡର ଭିକାରୀ। ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ରଚିତ ଓ ନିର୍ଦ୍ଦେଶିତ ଆଜିର ସୁପରହିଟ୍ ନାଟକ ବଡ଼ ଦାଣ୍ଡର ଭିକାରୀ। ସ୍ଥାନ ସୁକିନ୍ଦା ବ୍ଲକ ପିମ୍ପୁଡ଼ିଆ କୁଇଙ୍କା ଯାଜପୁର। ଆଜି ରଙ୍ଗମହଲର ତୃତୀୟ କ୍ୟାମ୍ପର ଦ୍ୱିତୀୟ ରଜନୀ। ଏହି ଦ୍ୱିତୀୟ ରଜନୀରେ ଭେଟିଦେବ ସମସ୍ତ କଳାପ୍ରେମୀ ଦର୍ଶକମାନଙ୍କୁ ବଡ଼ ଦାଣ୍ଡର ଭିକାରୀ। ଫ୍ରେଣ୍ଡସ୍ ଅନୁସନ୍ଧାନ କରନ୍ତୁ କେତେବେଳେ କେଉଁ ମୁହୂର୍ତ୍ତରେ ରଙ୍ଗମହଲ ଭେଟିଦେବ ବଡ଼ ଦାଣ୍ଡର ଭିକାରୀ। ଏହିଭଳି ଇଣ୍ଟରେଷ୍ଟିଂ ଖବର, ଏହିଭଳି ଯାତ୍ରା ଅପଡେଟ୍ ଏହି ଚ୍ୟାନେଲ ମାଧ୍ୟମରେ ପ୍ରତ୍ୟେକ ଦିନ ପାଇବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ପ୍ରଥମ ଥର କରି ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ତ ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଦେଖିବା ପାଇଁ ନିଶ୍ଚୟ ଆମକୁ ସପୋର୍ଟ କରନ୍ତୁ। ଫ୍ରେଣ୍ଡସ୍ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ଏକ ଦମଦାର ଟପିକ୍ ସହିତ। ସେତେପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।